ଘରୋଇ ମେସ୍ରେ ରହି ପାଠ ପଢୁଥିବା କଲେଜ ଛାତ୍ରଛାତ୍ରୀମାନେ ଅଂଶୁଘାତର ଶିକାର ହୋଇଛନ୍ତି। ତେବେ ଏପରି ଗ୍ରୀଷ୍ମ ସମୟରେ ଅଧିକ ଅର୍ଥ ଆଶାରେ ମେସ୍ର ମାଲିକମାନେ ଗୋଟିଏ ରୁମ୍ରେ 5ରୁ 6 ଜଣ ପିଲାଙ୍କୁ ଖୁନ୍ଦି ଖୁନ୍ଦି ରଖିଥିଲେ। ହେଲେ ଅସହ୍ୟ ଗରମ ସାଙ୍ଗକୁ ପ୍ରବଳ ଗୁଳୁଗୁଳି ସହି ନପାରି 10 ଜଣ କଲେଜ ଛାତ୍ରଛାତ୍ରୀ ଅଂଶୁଘାତର ଶିକାର ହୋଇଥିଲେ। ତେଣୁ ଘରୋଇ ମେସ୍ ମାଲିକମାନେ ସେମାନଙ୍କୁ ଆମ୍ବୁଲାନ୍ସରେ ଆଣି ମେଡିକାଲରେ ଭର୍ତ୍ତି କରିବା ପରେ ଚିକିତ୍ସା ଜାରି ରହିଛି। କିଛି ଛାତ୍ରଛାତ୍ରୀଙ୍କ ଅବସ୍ଥା ଏବେ ସ୍ଥିର ରହିଥିବା ବେଳେ ବାଲେଶ୍ୱର ଜିଲ୍ଲା ସୋର କଲେଜ ଛକ ନିକଟରେ ଥିବା କିଛି ଘରୋଇ ମେସ୍ରେ ରହୁଥିବା ଛାତ୍ରଛାତ୍ରୀମାନେ ହୋଇଛନ୍ତି ଅଂଶୁଘାତର ଶିକାର। ତେଣୁ ଏହି ଘରୋଇ ମେସ୍ ଗୁଡ଼ିକ ଉପରେ ପ୍ରଶାସନ ତରଫରୁ ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।